ନମସ୍ତେ। ଗୋମୂତ୍ର ପବିତ୍ର କାହିଁକି? ହିନ୍ଦୁ ଧର୍ମ ପରମ୍ପରା ଅନୁସାରେ ଗୋ ବା ଗାଈକୁ ମାତା ସମାନ ମାନୁଥିବାରୁ ତାକୁ ଗୋମାତା କହିଥାଉ। ଗୋମାତା ଶୁଚି ବା ପବିତ୍ର ଅଟନ୍ତି ବା ଅଟେ। ତେଣୁ ଗୋମୂତ୍ର ଏବଂ ଗୋବର ଦୁଇଟି ଯାକ ଜିନିଷ ପବିତ୍ର ଅଟେ। ଗୋମୂତ୍ରରେ ଗନ୍ଧକ ଏବଂ ପାରଦର ତାତ୍ତ୍ୱିକ ଗୁଣ ରହିଥିବାରୁ, ଅଧିକ ମାତ୍ରାରେ ରହିଥିବାରୁ ତାକୁ ଆମେ ବିଭିନ୍ନ ରୋଗର ଉପଶମ ପାଇଁ ବ୍ୟବହାର କରିଥାଉ, ଯଥା ପ୍ଲିହା ଏବଂ ଯକୃତ ରୋଗକୁ ବିନାଶ କରିବା ପାଇଁ। ଏପରି ଅନେକ ପ୍ରମାଣ ମିଳିଛି। ଆଜି ମଧ୍ୟ ଆପଣମାନେ ଯେଉଁ ପତଞ୍ଜଳିରେ ଯେଉଁ ବ୍ୟବହାର କରାଯାଉଛି ପଞ୍ଚଗବ୍ୟ, ଯେଉଁ ଆପଣଙ୍କର ବିଭିନ୍ନ ଜଡ଼ିବୁଟିରେ ମଧ୍ୟ ପ୍ରସ୍ତୁତ ହେଉଥିବା ଯେଉଁ ପବିତ୍ର ଗୋମୂତ୍ରକୁ ବା ପବିତ୍ର ଗୋମୟକୁ ଆମେ ବିଭିନ୍ନ କାର୍ଯ୍ୟରେ ବ୍ୟବହାର କରିଥାଉ। କାହିଁକି? ପବିତ୍ର ହେବା ପାଇଁ। ବା ଆମେ କୌଣସି ସ୍ଥାନକୁ ଯଦି ଅପବିତ୍ର ବୋଲି ମନେ କରୁଛୁ, ତେବେ ସେଥିରେ ଆମେ ଗୋମୟ ବା ଗୋମୂତ୍ରକୁ ଆମେ ଛିଞ୍ଚନ କରି ପବିତ୍ର ହେଇଥାଉ। ବିଶେଷ ସୂତ୍ରରୁ ଜଣାଯାଏ ନା, ଯେଉଁ କ୍ୟାନ୍ସର ଭଳି ଅନେକ ବିମାରୀକୁ ଯେଉଁ ଗୋମୂତ୍ର ଦ୍ୱାରା, ଯେଉଁ ଗୋମୂତ୍ର ପାନ ଦ୍ୱାରା, ଗୋମୂତ୍ର ସେବନ ଦ୍ୱାରା ତାକୁ ମଧ୍ୟ ଆମେ ଭଲ କରିପାରୁଛୁ। ତେଣୁ ଗୋମୂତ୍ର ହେଉଛି ଏକ ପବିତ୍ର। ତେଣୁ ଗୋମାତାକୁ ପ୍ରଣାମ।